आपणଙ୍କ ଘରେ ଯଦି ଡାଇନିଂ ଟେବୁଲ ନାହିଁ ତାହେଲେ ଆପଣ ବଡ଼ ଭାଗ୍ୟବାନ ଆଉ ସ୍ୱାସ୍ଥ୍ୟବାନ ବି। ଆଗରୁ ଆମେ ତଳେ ବସିକି ଖାଉଥିଲେ। ପାଶ୍ଚାତ୍ୟ ଦୁନିଆର ପ୍ରଭାବରେ ଆମେ ଡାଇନିଂ ଟେବୁଲ ଉପରେ ବସି ଖାଇବା ଆରମ୍ଭ କରିଦେଲେ ଏବଂ ଆମର ଡାଇନିଂ ଟେବୁଲକୁ ଆମର ଗୋଟେ ଷ୍ଟାଟସ୍ ବୋଲିକି ମାନିନେଲେ। ବସିକି ଖାଇବା ଗୋଟେ ଯୋଗାସନ। ବସିକି ଖାଇଲେ କ'ଣ ହୁଏ ନା ଆମର ବ୍ରେନର ଗୋଟେ ନର୍ଭ ଅଛି ଭାଗସ୍ ନର୍ଭ, ସେଇଟା ଷ୍ଟିମୁଲେଟ୍ ହୁଏ ଯାହାକି ପାଚନ କ୍ରିୟାରେ ସାହାଯ୍ୟ କରେ। ତା ଛଡ଼ା ଯେତେବେଳେ ଖାଇବା ଏମିତି ତଳକୁ ଆଣିବା ଏବଂ ପଛକୁ ଯିବା ପିଠି ଆଉ ପେଟର ଗୋଟେ ଏକ୍ସରସାଇଜ ହୁଏ ଏବଂ ପାଚନ କ୍ରିୟାରେ ସାହାଯ୍ୟ କରେ। ତା ଛଡ଼ା ବସିକି ଖାଇଲେ ବହୁତ ଏକାଥରେ ଆମେ ଖାଇପାରିବା ନାହିଁ, ତେଣୁ ମୋଟା ହେବାର ଭୟ କମିଯାଏ। କମ୍ ଖାଇ ଆମେ ଉଠି ଯାଇଥାଉ। ତା ଛଡ଼ା ଏହା ଶରୀରକୁ ରିଲାକ୍ସ ମଧ୍ୟ କରେ। ଖାଇବା ସମୟରେ ଏମିତି ବସିକି ଖାଇଲେ କ'ଣ ହୁଏ ନା ଆମର ପିଠି, ଗୋଡ଼ ଏବଂ ଅଣ୍ଟାର ମାଂସପେଶୀର ଷ୍ଟ୍ରେଚିଂ ହୁଏ ଏବଂ ବୟସ ହେଲେ ଆଣ୍ଠୁ ଗଣ୍ଠି ପେନ୍ ହେବା ଏବଂ ଅଣ୍ଟା ପେନ୍ ହେବା ଭଳିଆ ଦୋଷରୁ ଆମକୁ ମୁକ୍ତ ରଖେ। ଡାଇନିଂ ଟେବୁଲ ଉପରେ ବସିକି ଖାଇଲେ ଆମର ପୋସ୍ଚର ଠିକ୍ ରହେ ନାହିଁ। ତା ସହିତ ଖାଇଲା ବେଳକୁ ଆମେ ଅଧିକା ଖାଇବା ଏବଂ ମୋଟା ହେବାର ସମ୍ଭାବନା ରହେ। ତା ଛଡ଼ା ଯଦି ସବୁଦିନ ଡାଇନିଂ ଟେବୁଲ ଉପରେ ଖାଇବା ତାହେଲେ କେବେ ବସିବାର ଅଭ୍ୟାସ ମଧ୍ୟ ହେବ ନାହିଁ। ତେଣୁ ଯେଉଁମାନେ ଡାଇନିଂ ଟେବୁଲ ଉପରେ ଖାଉଛନ୍ତି ସେମାନେ ଚେଷ୍ଟା କରିବା କଥା ଆଟଲିଷ୍ଟ 50% ଟାଇମ୍ ତଳେ ବସି ଖାଆନ୍ତୁ। ସେମାନଙ୍କର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ରହିଛି ଏବଂ ସେମାନେ ବସିବାରେ ଅସୁବିଧା ହେଉଛି, ସେମାନେ ଧୀରେ ଧୀରେ ବସନ୍ତୁ, ତାପରେ ବସିକି ଖାଆନ୍ତୁ। ଧନ୍ୟବାଦ।